ସରକାରୀ ବିଦ୍ୟାଳୟ ପକନାଗୁଡ଼ାରେ 77ତମ ବନ ମହୋତ୍ସବ ପାଳନ କରୁଛୁ। ବୃକ୍ଷ ହେଉଛି ମାନବ ଜୀବନର ରକ୍ଷାକର୍ତ୍ତା। ତ ଆଜିର କାର୍ଯ୍ୟକ୍ରମ ହେଉଛି ଗଛଟିଏ ଲଗାନ୍ତୁ ମାଙ୍କ ନାମରେ, एक पेड़ माँ के नाम। ଯେମିତି ମାଟା ଆମକୁ ପୃଥିବୀ ପୃଷ୍ଠରେ ଆଣି ସୁନ୍ଦର ଭାବରେ ଯତ୍ନ କରି ସୁନ୍ଦର ମଣିଷଟିଏ ତିଆରି କରୁଛି, ଠିକ୍ ସେଭଳିଆ ଆଜିର ଦିନର ମୁଖ୍ୟ ବିଶେଷତ୍ୱ ହେଉଛି ଗଛଟିଏ ଲଗେଇବା ଆଉ ସୁନ୍ଦର ପୃଥିବୀ ତିଆରି କରିବା। ସେଥିପାଇଁ ଛୋଟ ଶିଶୁ ଭିତରେ ଗୋଟେ ଭାବନା ଦରକାର। କୁହାଯାଏ ଶିଶୁଟିଏ ବୃକ୍ଷଟିଏ। ଯେମିତି ଶିଶୁଟା ବଢ଼ୁଛି, ତା ଜୀବନ କାଳ ଭିତରେ ସୁନ୍ଦର ଭାବରେ ମା ବାପା ସ୍ୱପ୍ନ ଦେଖନ୍ତି, ଠିକ୍ ସେଭଳିଆ ଗଛଟା ବଢ଼ିବ, ଏ ପୃଥିବୀକୁ ସୁନ୍ଦର ଭାବରେ ମଣିଷକୁ ବଞ୍ଚିବା ପାଇଁ ଅମ୍ଳଜାନଠୁ ଆରମ୍ଭ କରି ତାର ଖାଦ୍ୟ ପେୟ ସବୁ ଜିନିଷ ଯୋଗାଉଛି। ସେଥିପାଇଁ ନିହାତି ଭାବରେ एक पेड़ माँ के नामରେ ଆମେ ଗଛ ଲଗେଇବା ଆଉ ଏ ପୃଥିବୀକୁ ବଞ୍ଚେଇବା। ଧନ୍ୟବାଦ।